ବନ୍ଧୁଗଣ, ଆମେ ପୁଣି ଆଜି ସେଇ ମାଳିକା ଶାସ୍ତ୍ର ବିଷୟରେ ଆଲୋଚନା କରିବା। ମାଳିକାରେ ଅନେକ ଏମିତି ବିଷୟ ପ୍ରସଙ୍ଗ ଗୁଡ଼ିକ ରହିଛି, ଯାହା ଆମେ ଏବେ ଧୀରେ ଧୀରେ ଅନୁଭୂତି କରୁଛୁ। ସେହି ସବୁ ଆଧ୍ୟାତ୍ମିକ ସ୍ଥାନର ମହାତ୍ମା ଜାଣିବା ପାଇଁ ମଧ୍ୟ ମାଳିକା ଭକ୍ତମାନଙ୍କର ଏକ ଭିନ୍ନ ଆଗ୍ରହ ରହିଥାଏ। ମାଳିକାରେ ଆଗତ ଭବିଷ୍ୟତ ଏବଂ ମାଳିକାର ସେଇ ଠାର ଗାର ଏବଂ ବର୍ଣ୍ଣନାକୁ ଆମେ ପୁଣି ଆପଣଙ୍କ ସମ୍ମୁଖରେ କହିବାକୁ ଯାଉଛୁ। ଏଠାରେ ଅନେକ ମାଳିକା ବର୍ଣ୍ଣିତ ଦିବ୍ୟ ତଥ୍ୟ ଉପରେ ଆଲୋଚନା କରିଥାନ୍ତି। ଅନେକ ମାଳିକା ଭକ୍ତ ଏବଂ ସାଧୁ ବାବା ମହାପୁରୁଷ କିପରି ଠାରଗାରରେ ପ୍ରକାଶ କରିଛନ୍ତି ଆଗତ ଭବିଷ୍ୟତ ଏବଂ ଆମକୁ ସତର୍କ କରାଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଯୁଗ ଯମୁନା ଦିବ୍ୟ ଚେତନାର ଅଧିକାରୀ ଅନେକ ମହାପୁରୁଷ ମାନଙ୍କର ଅନେକ ବର୍ଷ ତଳର ଦିବ୍ୟ ରଚନାକୁ ଏବେ ଆମେ ଜାଣିବାକୁ ପାଉଛୁ, ଯାହାର ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଛି, ଯାହା ବର୍ତ୍ତମାନ ଏବଂ ଆଗାମୀ ଭବିଷ୍ୟତ ମାନଙ୍କରେ ସତ ଘଟିବା ପାଇଁ ଯାଉଛି ଏବଂ ଘଟୁଛି ମଧ୍ୟ। ସେହିପରି ଏକ ବିଶେଷ ମହତ କଥା ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ କେତେବେଳେ ଜାଣିବେ କଳିଯୁଗର ଅନ୍ତ ହେବାକୁ ଯାଉଛି, ଏଥିପାଇଁ କ'ଣ ସବୁ ସଂକେତ ଦେଖାଯିବ, ସେ ବିଷୟରେ ମାଳିକାର ଲେଖାକୁ ଆମେ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ଯେଉଁ ସମୟରେ ଦେଖିବେ ବ୍ରାହ୍ମଣ କୂଳରେ ଜାତ ହୋଇ ତାଙ୍କ ସନ୍ତାନମାନେ ମଦ ମାଂସ ଭକ୍ଷଣ କରୁଥିବେ, ଯେଉଁ ସମୟରେ ଛିଡ଼ା ହୋଇ ସମସ୍ତେ ଭାତ ବା ପ୍ରସାଦ ଗ୍ରହଣ କରିବେ, କାଗଜପତ୍ରରେ ଭାତ ଖାଇବେ, ବୈଶାଖ ମାସରେ ଶୀତ ଅନୁଭୂତ ହେବ, ଏସବୁ ସଂକେତ କଳିଯୁଗ ଶେଷର ସଂକେତ ଦେବ। ଏହା ଛଡ଼ା ସ୍ୱାର୍ଥ ନ ପୁରିଲେ ବାପା ମାଆଙ୍କୁ ପିଲାମାନେ ନିନ୍ଦା କରିବେ। ବାପର ମୃତ୍ୟୁ ପରେ ମୁଖାଗ୍ନି ଦେବାକୁ ପୁଅ ଆସିବେନି। କଳିଯୁଗରେ ଭକ୍ତମାନେ ଯେଉଁଠି ଚମତ୍କାର ସେଇଠି ନମସ୍କାର କରିବେ, ଯେଉଁଠି ସ୍ୱାର୍ଥ ନାହିଁ ସେଇଠି କେହି ବି ମୁଣ୍ଡ ପୁରାଇବେ ନାହିଁ। କୌଣସି ସମ୍ପର୍କ ଭିତରେ ନୈତିକତା ମଧୁରତା ରହିବ ନାହିଁ। ପାପ, ଅନ୍ୟାୟ, ଦୁର୍ନୀତି ବଢ଼ି ବଢ଼ି ଚାଲିବ। ବିବାହିତା ନାରୀମାନେ ପରପୁରୁଷ ସହିତ ସମୟ ଅତିବାହିତ କରିବେ। ଅବିଶ୍ୱାସ, ସନ୍ଦେହ ବଢ଼ି ବଢ଼ି ଚାଲିବ। ମାରପିଟ, ହତ୍ୟାକାଣ୍ଡ ଭଳି ଘଟଣା ବେଶ୍ ବୃଦ୍ଧି ପାଇବ। ଏସବୁ ଘଟଣା କଳିଯୁଗ ଶେଷର ସଂକେତ ଦେବ।